ବାହାରୁ ସୁନ୍ଦର ଭିତରୁ ଫମ୍ପା। ବିପଦ ସଂକୁଳ ଅବସ୍ଥାରେ ଶିକ୍ଷାଦାନ, ପାଣି ଗଳୁଛି, କାନ୍ଥ ଭାଙ୍ଗିଗଲାଣି, ପାନୀୟ ଜଳ ଶୌଚାଳୟ ଅବ୍ୟବସ୍ଥା, ସବୁ ଜାଣିଛୁ ବିଭାଗୀୟ ଅଧିକାରୀ। ସମସ୍ୟା ଘରରେ ହିଞ୍ଜିଳିକାଟୁ ସ୍ୱୟଂ ସଜ୍ଜିତ ବିଜ୍ଞାନ ମହାବିଦ୍ୟାଳୟ। ଦେଖନ୍ତୁ ଦୃଶ୍ୟ, କଲେଜ ଭିତରେ ପାଣି ହିଁ ପାଣି, ଟିକିଏ ବର୍ଷା ହେଲା ମାତ୍ରେ ବର୍ଷା ଜଳ ଜମି ରହୁଛି। ଘରଗୁଡ଼ିକ ଏପରି ଶୋଚନୀୟ ଅବସ୍ଥା ଯେ କାନ୍ଥ ଉପରେ ଲମ୍ବା ଲମ୍ବା ଫାଟ, ସିମେଣ୍ଟ ଛାଡ଼ିଗଲାଣି, ରଡ଼ ଦିଶିଲାଣି। ଆଉ ଏ କ୍ଲାସରୁମ୍ ଭିତରେ ନଜର ପକାନ୍ତୁ, କିଭଳି ଅବ୍ୟବସ୍ଥାରେ ବସି ପାଠ ପଢ଼ୁଛନ୍ତି ପିଲା। ଫିଲ୍ଟର ପାଣି ଆସିବାକୁ ମେସିନ୍ ଲାଗିଛି, ହେଲେ ପାଣି ବାହାରୁନି। କଲେଜରେ ଭାବିଥିଲୁ କାର୍ଡ଼ କଲେଜ ପୁରା ହାଇଫାଇ, ମାନେ କାର୍ଡ଼ କଲେଜରେ ସବୁ ସୁବିଧା ଦିଏ, ସେଥିପାଇଁ କାର୍ଡ଼ କଲେଜ ଫର୍ମ ପକେଇ କାର୍ଡ଼ କଲେଜ ପଢ଼ିଲୁ। କିନ୍ତୁ ଏଠି ଛାତ୍ରରୁ ପାଣି ଗଳୁଛି, କ୍ଲାସ୍ ତ ଠିକ୍ଠାକ୍ ହେଉଛି, ଛାତ୍ରରୁ ପାଣି ଗଳୁଛି, କେଉଁଠି ଫ୍ୟାନ୍ ଲାଗୁନି। ଆମେ ଆଗରୁ 51 କ୍ଲାସ୍ରେ ଥିଲୁ, ଏବେ 55 ରୁମ୍ରେ ଆସୁଛୁ, ଏବେ 55 ରୁମ୍ରେ ବି ଫ୍ୟାନ୍ ଲାଗୁନି, ଗୋଟେ ଦୁଇଟା ଫ୍ୟାନ୍ ଲାଗୁଛି ଏଠି, ତେଣୁ ଟିକିଏ ଅସୁବିଧା ହେଉଛି। ଏବଂ ଯେଉଁ ବାଥରୁମ୍ ଲାଟ୍ରିନ୍ର କିଛି ସୁବିଧା ନାହିଁ। ଏବଂ 5T ତ 5T ହେଇଛି ଶୁଣିଥିଲୁ, କାର୍ଡ଼ କଲେଜ 5T ହେଇଛି, ଯେ ପାଣ୍ଡିଆନ୍ ଆସି କେତେ ପଇସା କେତେ ଟଙ୍କା ଡୋନେଟ୍ କରିଛନ୍ତି, କିନ୍ତୁ ଏଇଠି କିଛି 5T ରେ କିଛି ସୁବିଧା ନାହିଁ। ସେକେଣ୍ଡ ସାଇଡ଼୍ ଦେଖାହେଉଛି ରୁମ୍ ଯାଏ କେତେ ବଢ଼ିଆ ହେଇଛି, କିନ୍ତୁ ଆମର ଏଠି କିଛି ବି ହେଇନି। ଆଜି କ୍ଲାସ୍ ଥିଲା, ମ୍ୟାମ୍ ଆସିନାହାନ୍ତି, ନାହିଁ କେବେ ହୁଏ କେବେ ହୁଏନି। କଲେଜରେ ଟେବୁଲ ଠିକ୍ ନାହିଁ, ଆଉ ଫ୍ୟାନ୍ କେତେବେଳେ ବୁଲୁଛି କେତେବେଳେ ବୁଲୁନି, କରେଣ୍ଟ ଠିକ୍ସେ ନା ହେଉନି, ପାଣି ଆସୁନି, ବାଥରୁମ୍ ସୁବିଧା ନାହିଁ, ଲେଡ଼ିଜ୍ ବାଥରୁମ୍ ସୁବିଧା ନାହିଁ। କାହାଠୁ ହାଇ ବଡ଼ କଲେଜ ବୋଲି ଆମେ ଏଠି ଜଏନ୍ ହେଇଛୁ, କିନ୍ତୁ ଏଠି କିଛି ସୁବିଧା ନାହିଁ। ବର୍ଷା ହେଲେ ପାଣି ଗଳୁଛି ସେପଟ ରୁମ୍ ଜିଆରେ, ଛିଞ୍ଚି ବୋଲେ ପିଲା ବେଶୀ ବସିକି ପାଠ ପଢ଼ିପାରୁନାହାନ୍ତି। 40 ଜଣ ଆସୁଛନ୍ତି, ବର୍ଷା ହେଲେ ପାଣି ଛିଞ୍ଚଡ଼ା ଆସୁଛି, ପଢ଼ିପାରୁନାହାନ୍ତି ପିଲାମାନେ, ବହି ଖାତ ଓଦା ହେଉଛି। ନାଇଁ ସାହସ ହେଉନି କହିବା ପ୍ରିନ୍ସିପାଲ ପାଖକୁ ଯାଇକିରି, ମ୍ୟାଡ଼ାମ ମାନେ ତ ସାର୍ ମ୍ୟାଡ଼ାମ ତ ଦେଖୁଛନ୍ତି ପିଲାମାନେ ଅସୁବିଧା ହେଉଛି। ଛାତ୍ରଛାତ୍ରୀଙ୍କ ପାଇଁ ତିଆରି ଶୌଚାଳୟ ଜରାଜୀର୍ଣ୍ଣ ଅବସ୍ଥାରେ, ଖାଲି ପଡ଼ିଆକୁ ଶୌଚ ପାଇଁ ଯାଉଛନ୍ତି ଛାତ୍ରୀ। ସେହିଭଳି ପିଲାଙ୍କ ନିମନ୍ତେ ତିଆରି ହଷ୍ଟେଲ ଆଜି ଯାଏଁ କାର୍ଯ୍ୟକ୍ଷମ ହେଲା ନାହିଁ। ଅନୁସୂଚିତ ଜାତି ଏବଂ ଜନଜାତି ପିଲା ପାଇଁ 3 ଆବାସ ଥିବା ସତ୍ତ୍ୱେ ହଷ୍ଟେଲ ମଦୁଆ ଏବଂ ଅଣ କଲେଜ ଛାତ୍ରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏନେଇ ଖବର ଥିବା ସତ୍ତ୍ୱେ ଆକ୍ସନ ବଦଳରେ ଚୁପ୍ ବିଭାଗୀୟ ଅଧିକାରୀ। କଲେଜରେ ବର୍ଷା ଦିନେ ଛାତ୍ରରୁ ପାଣି ଟପ ଟପ ପଡ଼ଥାଉଛି, ଆଉ ଫ୍ୟାନ୍ ଘୁରୁଛି କେତେ କେତେ ଘୁରୁନି, ପାଣି ପଡ଼ିଲା ବେଳକୁ ସମସ୍ୟା ହେଉଛି, ପାଠ ହେଲେ ବହି ଯାଏ ରଖିଲେ ତିନ୍ତି ଯାଉଛି, ଆଉ ଟଏଲେଟ୍ ପାଇଁ ବାଥରୁମ୍ ପାଇଁ କିଛି ସୁବିଧା ନାହିଁ, ପାଣି ଆସୁନି ଭଲସେ, ଟଏଲେଟ୍ ଲାଗିଲେ ପଡ଼ିଆକୁ ଯାଇଥାଉଛୁ, ପିଆ ପାଣି ଆସୁଛି ଯେ ଭଲ ଆସେ ଆସୁନି, ନା ଆସିଥାଉଛି ଟାଇମ୍ ନଥାଉଛି ତା'ର, କେତେବେଳେ ଆସୁଛି କେତେବେଳେ ଆସୁନି ଏମିତି ମୁଁ ଜାଣିନି। ମୁଁ ଏ ରୁମ୍ରେ ବସିଛି ମାତ୍ର ଏ ରୁମ୍ରେ ପାଣି ପଡ଼ୁଛି। ଭାବିଥିଲୁ ଏଇଟା ଗୋଟେ ଭଲ କଲେଜ, ଯାହା ବି ଆମେ ପଢ଼ୁ, ଇଲେକ୍ଟ୍ରୋନିକ୍ସ ଆମେ ପଢ଼ୁଛୁ, ସେଲ୍ଫ ଫାଇନାନ୍ସିଂ ଆମେ କରୁଛୁ, ତ ସେଇଟା ଆମେ ତା'ପରେ ଭଲ କଲେଜ, ସବୁ ଫ୍ୟାସିଲିଟିସ୍ ଆମେ ମିଳିବ ମାନେ ଗଭର୍ଣ୍ଣମେଣ୍ଟ କଲେଜରେ। ତ ଦେଖନ୍ତୁ ଏବେ ଏମିତି ଆଜି ଦେଖିଲା ପରେ ବି ଆମେ କ'ଣ ଜଏନ୍ ତ ହେଇସାରିଲୁଣି, ଆଉ ତ କିଛି କରିପାରିବୁନୁ, ତ ସେଥିପାଇଁ ଆମେ ସରକାରରୁ ଆମେ ପ୍ରାର୍ଥନା କରୁଛୁ ଏଇଟା ଆମର ଭଲସେ କରିବେ ଆଉ କଲେଜ ଉନ୍ନତି କରିବେ। ତ କାହାକୁ କହିଲେ ବି ତାଙ୍କ ମାନେ ସାର୍ମାନେ ତ କିଛି ଆକ୍ସନ୍ ନେଉନାହାନ୍ତି, ତ ପିଲାମାନେ ବି କିଏ ମାନେ ଉଶୁକଉନାହାନ୍ତି କହିବାକୁ, ତ ଆମେ ବି ସେଥିପାଇଁ ଦବିରେ ରହିଯାଉଛୁ। ହଁ, କଲେଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ପ୍ରଥମତଃ ହେଲା ଆମ କଲେଜରେ ପାଣିର ବହୁତ ଅସୁବିଧା ରହୁଛି। ସେକେଣ୍ଡ ତ ହେଲା ମାନେ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ କରିବା ସହିବାକୁ ପଡ଼ୁଛି। ଏତେ ଦିନ ହେଲା କଲେଜ ହେଲାଣି, ସିନା ଆମ କଲେଜର ହଷ୍ଟେଲର ସୁବିଧା ରହିପାରୁ ଆସୁନାହିଁ, ତା ସହିତ କଲେଜର ଆଡ଼ମିସନ୍ ଫିଜ୍ ଏତେ ଅଛି ଯେ ବହୁତ ଛାତ୍ରଛାତ୍ରୀ ଆଡ଼ମିସନ୍ ନେଇପାରୁନାହାନ୍ତି, ତା ସହିତ ବର୍ଷା ହେବା ଯୋଗୁଁ କଲେଜରେ ଏତେ ପାଣି ରହୁଛି ଯେ ଆମର ଗୋଡ଼ ହାତ ବହି ବ୍ୟାଗ୍ ସବୁ ଓଦା ହେଇଯାଉଛି, ତ ଶୌଚାଳୟର ବହୁତ ପ୍ରୋବ୍ଲେମ୍ ରହୁଛି। ସରକାରଙ୍କ ପାଖରେ ଏତିକି ଦାବି କି ଆମର ଏଇ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ। ନିଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖି ଏଥର ରାଜ୍ୟ ସରକାରଙ୍କ ପଶିବତ ଚେତା। ଦିଗପହଣ୍ଡିରୁ ପପୁ ରଣାଙ୍କ ସହ ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।